ନମସ୍କାର ବନ୍ଧୁଗଣ। ମୁଁ ଆଜି ଆପଣଙ୍କୁ ସକାଳ ଚାଲି ବିଷୟରେ କହୁଛି। ସ୍ୱାସ୍ଥ୍ୟ ପାଇଁ ସକାଳ ଚାଲି, ସନ୍ଧ୍ୟା ଚାଲି, ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ଏଇ ଯେଉଁ ଚ୍ୟାନେଲରେ ସ୍ୱାସ୍ଥ୍ୟ, ଦେଶ ବିଶ୍ୱ ଖବର, ରାଜନୀତି, ଏ ବିଷୟରେ ସବୁ କହିବି। ଆଚ୍ଛା ଆଜ୍ଞା, ତେବେ ସକାଳ ଚାଲି, ସକାଳ ଚାଲି ବହୁତ ଦରକାର। ସକାଳ ଚାଲି ଏତେ ଦରକାର ଯେ ଆପଣ ମାନେ ନିୟମିତ ସକାଳ ଚାଲି କଲେ କୌଣସି ପ୍ରାୟ ଔଷଧ ଦରକାର ହିଁ ନାହିଁ। ଦୁର୍ଘଟଣା ଛାଡ଼ିଦେଲେ, ମାନେ ଆପଣଙ୍କର ଟ୍ୟୁମର ହେବନି କୌଣସି, ଭଲ ହଜମ ହେବ ଦେହରେ, ରାତିରେ ଆରାମରେ ଶୋଇପାରିବେ, ବହୁତ ବହୁତ ସୁବିଧା ପାଇବେ, ଯେଉଁଟାକି ମୁଁ ନିଜେ ଏଇସବୁ ସୁବିଧା ପାଉଛି, ମୁଁ ଏଇସବୁ ସ୍ୱାସ୍ଥ୍ୟ ନିୟମ ମାନୁଛି ବୋଲି। ସକାଳ ଚାଲିବାଟା ବହୁତ ଦରକାର। ଆପଣଙ୍କର ସବୁ ପ୍ରକାର ଲାଭ ମିଳିବ ଦେହକୁ। ହଉ, ତାପରେ ମୁଁ କହୁଛି ସକାଳ ଚାଲି। ସକାଳ ଚାଲି ଔପଚାରିକ ଦୃଷ୍ଟିରୁ ସକାଳ ଚାଲି ଖାଲି ପେଟରେ କରିବେ। ସକାଳୁ ଖାଲି ପେଟରେ ବାହାରି ଯିବେ। ଯଦି ସମ୍ଭବ ଗୋଟେ ଖଣ୍ଡେ ଅଦା ଖଣ୍ଡେ ଚୋବେଇକିରି 2 ଗ୍ଲାସ୍ ପାଣି ପିଇଦେବେ, ପିଇଦେଇ ଯିବେ। ଯଦି ଆପଣଙ୍କୁ ମଧୁମେହ ଅଛି ତାହେଲେ, ହଁ, 35 ବର୍ଷରୁ ଅଧିକ ବର୍ଷ ବୟସରେ ନିଶ୍ଚିତ କରିବେ। ଯଦି ମଧୁମେହ ଅଛି, ନିଶ୍ଚିତ ସକାଳ ଚାଲି କରିବା ଦରକାର, ନହେଲେ ବି କରନ୍ତୁ। ଯଦି ମଧୁମେହ ଅଛି, ତାହେଲେ ସକାଳୁ ଅଦା, ମାନେ ପାଣି 2 ଗ୍ଲାସ୍ ପିଇଦେବେ, ବିସ୍କୁଟ 2 ପକେଟ୍, 2ଟା 2 ପକେଟ୍ରେ ରଖିଦେବେ, ରଖି ଆପଣ ଯିବେ, ବାହାରି ଯିବେ। ତାପରେ ଔପଚାରିକ ଭାବରେ ସକାଳ ଚାଲି ଘଣ୍ଟା, ଗୋଟିଏ ଘଣ୍ଟାରେ 6 କିଲୋମିଟର ଚାଲିବେ। 4 କିଲୋମିଟର ଚାଲିବେ, ଧୀମା ହେଇଯିବ ଦେହ, ଲାଭ ପାଇବନି। ସକାଳେ ଲୋକଟା ଗୋଟେ ନୂଆ ଯେମିତି ଜନ୍ମିତ ଶିଶୁ ଭଳିଆ, ତାର ମାନେ ଗୋଟେ ନବଜାତ ଶିଶୁ ଭଳି ତାର ସେଇଭଳିଆ, ମାନେ ପ୍ରତିଦିନ ସକାଳୁ ଲୋକଟା ନିଦରୁ ଉଠିଲା ମାନେ ତାର ବହୁତ ଦେହରେ ମାନେ ବହୁତ ଶକ୍ତି ଥାଏ। ତେଣୁ ତାର ଲାଭ ଉଠେଇବା କଥା। ହଁ, ଆପଣ ଘଣ୍ଟାକୁ 6 କିଲୋମିଟର, ତାମାନେ ବହୁତ ସ୍ପିଡ଼ରେ ଚାଲିବାକୁ ପଡ଼ିବ। ତାପରେ ଆପଣ ଚାଲିଲେ, ଖାଲି ପେଟରେ ଯିବେ। ମୁଁ ତ କହିଲି ପାଣି ପିଇକିରି, ପାଣିଟା ପିଇବେ। ଖାଲି ପାଣିଟା ନ ପିଇକିରି ବରଂ ଅଦା ଖଣ୍ଡେ ଖାଇଦେଇ, ଚୋବେଇ ଦେଇ, ପାଣି ଟିକେ ପିଇ, ପାଣି 2-3 ଗ୍ଲାସ୍ ପିଇଦେବେ। ତାପରେ ଗଲେ ବହୁତ ଜୋରରେ ଚାଲିବେ। ବହୁତ ଜୋରରେ ଚାଲିଲେ ତାପରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଯାଇ ପୁଣି ଫେରି ପାରନ୍ତି। ଆପଣ ଚାଲିକିରି ଆସିଲେ, ଆସିଲା ପରେ ନାଲି ଚାହା, ଗରମ ନାଲି ଚାହା ପିଇଦେବାଟା ଭଲ, ବହୁତ ଲାଭ, ଆଖି ପାଇଁ ବହୁତ ଲାଭ। ଯଦି କିଏ ନ ପିଇ ପାରୁଛନ୍ତି, ଛାଡ଼ନ୍ତୁ। ତାପରେ ଇଏ ତ ଗଲା ଔପଚାରିକ। ଆପଣ ଯଦି ଘଣ୍ଟାଏ ସମୟ ମିଳୁନି, ମାନେ ଆଜିକାଲି ଲୋକଙ୍କର ସମୟ ଅଛି, ଫୁରୁସତ ନାହିଁ। ଲୋକଙ୍କର ମନୋବୃତ୍ତି ଏଭଳି, ସେମାନେ ଚାଲି ପାରୁନାହାନ୍ତି କିନ୍ତୁ ସମୟ ଅଛି। ତେଣୁ ଏଇସବୁ ଜଟିଳ ବିଷୟ, କ'ଣ ତାର ମନସ୍ତାତ୍ତ୍ୱିକ ବିଷୟ, କ'ଣ ଶାରୀରିକ ସମ୍ପର୍କ, ଆମେ ସେ ବିଷୟରେ ଆଲୋଚନା କରିବାନି। ତ ମୁଁ କହିବା କଥା, ଯଦି ଆପଣ 6 କିଲୋମିଟର ଚାଲି ପାରୁନାହାନ୍ତି, ଆପଣ 4 କିଲୋମିଟର ଚାଲନ୍ତୁ। ବହୁ ଗୋଟେ ଜିନିଷ ହାତରେ ଧରି, ବ୍ୟାଗ୍ରେ କ'ଣଟେ ଧରି, ବ୍ୟାଗ୍ ଭିତରେ କ'ଣଟେ ପୂରେଇ ଦେଇ ଆପଣ ଏ ହାତ ସେ ହାତ ବଦଳି ବହୁତ ସ୍ପିଡ଼ରେ ଚାଲନ୍ତୁ 4 କିଲୋମିଟର। ତାହେଲେ 2 କିଲୋମିଟର ଚାଲିବେ, 2 କିଲୋମିଟର ଫେରିବେ। ଯଦି ସେତିକ ନ ହେଉଛି, 2 କିଲୋମିଟର ବି ଚାଲନ୍ତୁ। 1 କିଲୋମିଟର ବହୁତ ଜୋରେ ଯିବେ, ପୁଣି 1 କିଲୋମିଟର ବହୁତ ଜୋରେ ଆସିବେ। ଡମ୍ବେଲ୍ ଧରିକିରି ଆପଣ ଏ ହାତ ସେ ହାତ ବଦଳି ଚାଲି ନହେଲେ ବାଡ଼ିଟେ, ଓଜନିଆ ବାଡ଼ିଟେ ଧରି ଯାଇପାରନ୍ତି। ଗଲା। ତାପରେ ଆପଣଙ୍କର ସନ୍ଧ୍ୟା ଚାଲି କଥା ବି ମୁଁ କହୁଛି। ସନ୍ଧ୍ୟା ଚାଲି ଆପଣ ନ କଲେ ବି ଚଳିବ, କିନ୍ତୁ କଲେ ବି ଭଲ, ହାର୍ଟ ପାଇଁ ଭଲ। ସନ୍ଧ୍ୟା ଚାଲି ଆପଣ ସେମିତି ସେଇଟା ଇଚ୍ଛା ଅନୁସାରେ। ଆପଣ ଖାଲି ପେଟରେ, ସନ୍ଧ୍ୟା ଖାଲି ପେଟରେ ଯାଇ ହେବନି। ସନ୍ଧ୍ୟାବେଳେ ଯାହା ହେଲେ କିଛି ଖାଇବେ, ଅଳ୍ପ, ମାନେ ହାଲୁକା ଜିନିଷ ଖାଇବେ, ଯେମିତି ଭାତ, ପଖାଳ, ସେସବୁ ନୁହଁ। ହାଲୁକା ଜିନିଷ ଅଳ୍ପ ଖାଇବେ, ଯିବେ। ଆଉ ମଧୁମେହ ରୋଗୀ, ମଧୁମେହ ତ ରୋଗୀ ବୋଲି କହେନି, ମଧୁମେହ ଗୋଟେ ଡିଫେକ୍ଟ, ରୋଗ ନୁହଁ। ଆଉ ମଧୁମେହ ଯେଉଁମାନଙ୍କୁ ହେଇଛି, 2ଟା ବିସ୍କୁଟ ପକେଟ୍ 2 ପକେଟରେ ପୁରେଇ ଯିବେ। ଯଦି ବାଟରେ କିଛି ଇଏ ଲାଗିଲା, ଅକାଲୁଆ ଲାଗିଲା କି କ'ଣ, ସେ ଖାଇଦେବେ, କାହିଁକିନା ବାଟରେ ସେମାନଙ୍କର ଶର୍କରା ଦେହରେ କମିଯାଏ ଅନେକ ସମୟରେ। ତେଣୁ ସନ୍ଧ୍ୟା ଚାଲି, ଆଉ ସନ୍ଧ୍ୟା ଚାଲି କରି ଆସିକିରି ଆପଣ ନାଲି ଚାହା ପିଇବେ। ନାଲି ଚାହା ପିଇଲେ, ମୁଁ ଉଭୟ ମାନେ ମଧୁମେହ ହେଇଥିବା ନ ହେଇଥିବା ଲୋକଙ୍କୁ କହୁଛି, ନାଲି ଚାହା ପିଇଲେ ଆପଣଙ୍କର ଆଖିକି ଯେଉଁ ପତଳା ପତଳା ସବୁ ଯାଇଛି, ଆଉ ସ୍ନାୟୁ, ଶିରା, ଧମନୀ, ସେସବୁ ବହୁତ ମାନେ ଲାଭ ପାଇବ। ତେଣୁ ସନ୍ଧ୍ୟାବେଳେ ଆପଣ ନାଲି ଚାହା ପିଇଲେ ବହୁତ ଲାଭ ମିଳିବ, ଆଖି ପାଇଁ ବହୁତ ଲାଭ, ନିଶ୍ଚିତ ପିଅନ୍ତୁ। ଗଲା। ତାପରେ କ'ଣ କହୁଥିଲି? ହଁ, ସନ୍ଧ୍ୟାବେଳେ ଆପଣଙ୍କର ମାନେ ସେମିତି ଏତେ ମାନେ ଇଏ ନୁହଁ, ଘଣ୍ଟାକୁ ଠିକ୍ 6 କିଲୋମିଟର ଚାଲିବି, ଆପଣ ଏମିତି ଯାଆନ୍ତୁ। ଏତେ ଜୋରରେ ଚାଲିବା ଦରକାର ନାହିଁ। ସକାଳ ଚାଲିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ତେଣୁ ମୁଁ ଏତିକି କହୁ ମାନେ କହିଲି ସ୍ୱାସ୍ଥ୍ୟ ବିଷୟରେ। ହଁ, 35ରୁ 40 ବର୍ଷ ବୟସରୁ ଅଧିକ ବୟସର ଲୋକ, ମଧୁମେହ ହେଇଥାଉ ନ ହେଇଥାଉ, ଆପଣ ଇଏ କରିବେ। ଆଉ ଯଦି ଆପଣ ଏଇସବୁ ନ, ହଁ, ଏଇସବୁ କଲେ ତ ମୁଁ ବହୁତ ବେନିଫିଟ୍ ମିଳିବ। ମାନେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯେଉଁଟା 50 ବର୍ଷ ବୟସ ପରେ ସିଢ଼ି ଉଠି ପାରୁନାହାନ୍ତି, ସେସବୁ ସମସ୍ୟା ରହିବନି। ତାପରେ ଆପଣ, ହଁ, ସକାଳ ଚାଲି, ସନ୍ଧ୍ୟା ଚାଲି ସାଙ୍ଗରେ ଆପଣ ଯଦି ବୟସ୍କ ଅଣ୍ଡା, ସପ୍ତାହରେ ଗୋଟେ ଦୁଇଟା ଅଣ୍ଡା ଖାଇବେ, ଖାଇଲେ ଆପଣଙ୍କର କ୍ୟାଲସିୟମ୍ ଫ୍ୟାଲସିୟମ୍, ଫସ୍ଫରସ୍, ମାଛ ବି ଖାଇବେ, ଫସ୍ଫରସ୍ ଏସବୁ, ମାନେ ଆପଣଙ୍କର ଜଏଣ୍ଟ ଗୁଡ଼ା, ଏଇ ଯେଉଁ ଗୋଡ଼ର ଗଣ୍ଠି ଗୁଡ଼ା ମଜବୁତ ହେବ। କାହିଁକିନା ଏଇସବୁ ମାନେ ବୟସ ବଢ଼ିଲା ମାନେ ବହୁତ ଦୁଃଖମୟ ହେଇଯାଏ। ଲୋକ 70 ସେପଟକୁ ଲୋକ କହୁଛନ୍ତି, ଆଉ ମୁଁ କାହିଁ ବଞ୍ଚିବି, ମୁଁ ତ ଚାଲିପାରୁନି, ଇଏ କରୁନି। ଆପଣ ଏବେଠୁ ସେ ବ୍ୟବସ୍ଥା କରନ୍ତୁ। ତାପରେ ତେଣୁ ତେଣୁ ଖାଲି ସକାଳ ଚାଲି, ସନ୍ଧ୍ୟା ଚାଲି, ହଁ, ସକାଳେ ଆପଣଙ୍କର ଖରାଦିନେ ବି ଆପଣ ଏଇ ଯେଉଁ ଭଲ ତୁଳା କଟନର ବଢ଼ିଆ ଗଞ୍ଜି, ପୁରା ସଫା ଇଏ, ସକାଳୁ ପିନ୍ଧିଲେ ବେଶୀ ଗରମ ହେବନି, କିଛି ଗରମ ଲାଗିବନି। ଆପଣ ଖରାଦିନେ ବି ସକାଳୁ ଇଏ କରିପାରିବେ। ଆଉ ପୁରା ସଫା ହେଇଥିବ ଗଞ୍ଜି, ବାସ୍ ପିନ୍ଧିକିରି ଚାଲିଲେ। ଆଉ ମାନେ ହାଲକା ହାଲକା ଗଞ୍ଜି ପିନ୍ଧି ଯିବେ, ମାନେ ଯେଉଁଟା ଗଞ୍ଜି, ମାନେ ଟି ସାର୍ଟ ପିନ୍ଧିକିରି ଯିବେ। ଯାଇକିରି ପ୍ରବଳ ଇଏ କରନ୍ତୁ ସକାଳେ। ଆପଣ ଏଇଟା ଗୋଟେ ସାଧନା ଭଳିଆ ଧରି ଆପଣ ଯୋଗ ଧ୍ୟାନରେ ବି ମୁଁ ବହୁତ ଲାଭ ତ ମୁଁ ପାଇଛି ଯୋଗ ଧ୍ୟାନ କରି, କିନ୍ତୁ ଯୋଗ ଧ୍ୟାନ କରିପାରୁନି। କିନ୍ତୁ ସକାଳେ ଚାଲିଲେ ମୁଁ ବହୁତ ଲାଭ ପାଇଛି। ତେଣୁ ସକାଳେ ଚାଲି, ତାପରେ, ହଁ, ଏତେ ସକାଳେ ଯେଉଁ ଚାଲି କରିବେ, ସନ୍ଧ୍ୟା ବେଳେ ବି ଯାହା ଚାଲି କରିବେ, ମୁଁ ଯେମିତି କହିଲି। ତାପରେ ଖାଇବାଟା ଆପଣ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ଆପଣ ବେଶୀ ଘାଣ୍ଟ ଖାଇବେ, ଏଇଭଳି। ତାପରେ ଏଇ ଯେଉଁ ବିଟ ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ, ସେଇଟା ଆପଣ ସାଧାରଣ ଲୁଣ ବ୍ୟବହାର ନ କରି ସେଇ ଲୁଣ ବ୍ୟବହାର କରନ୍ତୁ। ତରକାରୀ ଫରକାରୀ, ଡାଲିରେ କି ତରକାରୀ ପକାନ୍ତୁ। ତାପରେ ମୁଁ ତ କହିଲି ଅଣ୍ଡାର ଯେଉଁ ଚୋପା, ଯେଉଁଟା ଟାଣୁଆ ଚୋପା, ସେଥିରୁ ଛୋଟ ଖଣ୍ଡେ ଆପଣ ବି ଖାଇକି ଖାଇପାରିବେ, ମସୃଣ ଭାବରେ ଚୋବେଇ ଖାଇପାରିବେ। ତା ଦେହରେ ବହୁତ କ୍ୟାଲସିୟମ୍ ଦେହକୁ ଯିବ। ଆଉ ମୁଁ ମୁଁ ଏତିକିରେ ମୁଁ ଆଜିର କଥାଟା ମୁଁ ସାରି ଦେଉଛି। ତାପରେ ଅନ୍ୟ କାର୍ଯ୍ୟକ୍ରମ ବି ମୁଁ କରିବି। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।